ନେବେ କି? ଦେଖନ୍ତୁ, ସୁପ୍ରିମକୋର୍ଟ ଆ ଉପରେ ଗୋଟେ ନ୍ୟାୟ ଦେଇସାରିଲେଣି। ସରକାର ସେଠି ତାଙ୍କ ସାମ୍ନାରେ ଯାହା ରଖିବା କଥା ସରକାରଙ୍କ ପ୍ରସ୍ତୁତି ସେ କଥା ସେଠି କହିଲେ ନାହିଁ। ତେଣୁକରି ବର୍ତ୍ତମାନ ଯେଉଁ ନ୍ୟାୟ ଆସିସାରିଛି, ଆଉ ଥରେ ଏ ଉତ୍କଳ ପ୍ରାନ୍ତର ଜନସାଧାରଣ, ଏ ବିଶ୍ୱର ଜନସାଧାରଣ ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଅନୁରୋଧ ବି କରୁଛି ଯେ ସରକାର ଆ ଉପରେ ଏକ ଅଧ୍ୟାଦେଶ ଆଣିକି ତୁରନ୍ତ ଆକୁ ଆଇନରେ ପରିଣତ କରିକି ରଥଯାତ୍ରା କରାନ୍ତୁ, କିମ୍ବା ସୁପ୍ରିମକୋର୍ଟ ପାଖରେ ପୁଣି ରିଟ୍ ପିଟିସନ୍ ଆଉ ଥରେ ବିଚାର କରିବା ପାଇଁ ଜଜ୍ଙ୍କ ପାଖରେ, ସୁପ୍ରିମକୋର୍ଟଙ୍କ ପାଖରେ ଫାଇଲ୍ କରନ୍ତୁ। ଆଉ ସମୟ କମ୍ ଦିନ, ଏହା ହେଲେ ସରକାରଙ୍କର ଅସଲି ମୁଖା ଜନସାଧାରଣଙ୍କ ପାଖରେ ରହିବ, ନହେଲେ ସରକାରଙ୍କର ଯେଉଁ ଚାଲାକି, ସରକାର ଯେଉଁ ଷଡ଼ଯନ୍ତ୍ର କରିକି ଯେଉଁ ନାଟକୀୟ ଢଙ୍ଗରେ ଆକୁ ପକ୍ଷ ରଖିଲେ ସୁପ୍ରିମକୋର୍ଟ ଆଗରେ, ସିଏ ପଦାରେ ପଡ଼ିଯିବ। ଏଇ ତ ଜିନିଷ ବାରମ୍ବାର ମୁଁ କହିଆସିଛି, ଆପଣଙ୍କ ଆଗରୁ କହିଆସିଛି, ସରକାର ଗୋଟେ ଦେଖେଇ ହେଲେ ଯେ ଇଏ ସମାଜ ଉପରେ ଜଗନ୍ନାଥ ପ୍ରେମୀ ଯେ ଆମେ ତତ୍ପର, ଜଗନ୍ନାଥ ରଥଯାତ୍ରା ପାଇଁ ଆମ ତରଫରୁ କିଛି ଭୁଲ ନାହିଁ, ଆମେ ସବୁ ତତ୍ପର, କିନ୍ତୁ ଏକ ଷଡ଼ଯନ୍ତ୍ର କଲେ ଯେ ସୁପ୍ରିମକୋର୍ଟ ଆଗରେ ତାଙ୍କର ଯେଉଁ ପକ୍ଷ ଯେମିତି ରଖିବା କଥା ରଖିଲେ ନାହିଁ, ଯାହାଫଳରେ କି ଏ ଜଜମେଣ୍ଟ ହେଲା। ଆଉ ଯେଉଁ ଓଡ଼ିଶା ବିକାଶ ପରିଷଦ ବୋଲି ଗୋଟିଏ ସଂସ୍ଥା କେସ୍ଟିଏ କଲା, ଯେଉଁ କେସ୍ଟି କଲା ସେ ତ ଓଡ଼ିଶା ବିକାଶ କରିନାହିଁ। ମୁଁ ପୁଣି କହୁଛି, ସେ ପ୍ରଥମତଃ କେତେ ମାତ୍ରାରେ କେଉଁଠି ବିକାଶ କରିଛି, କ'ଣ କରିଛି, ତା'ର ହିସାବ ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ଥାଇପାରେ, ଜନସାଧାରଣଙ୍କ ପାଖରେ ନାହିଁ। କିନ୍ତୁ ଓଡ଼ିଶାର ବିନାଶ ପାଇଁ ପ୍ରଥମେ ଇଏ, ଏବଂ ମୁଁ ଅପିଲ୍ କରୁଛି ବହୁତ ଜଲ୍ଦି ଯେ ସେ ଆଉ ଥରେ ଆମେଣ୍ଡମେଣ୍ଟ କରି ସେ ସଂସ୍ଥାର ମହୋଦୟ ଓଡ଼ିଶା ବିନାଶ ପରିଷଦ ହିସାବରେ ତାଙ୍କର ନାମକରଣ କଲେ ଏକ ପ୍ରଯୁକ୍ତି ହେବ। ବର୍ତ୍ତମାନ ଦେଖନ୍ତୁ, ଏଇ 10-15 ବର୍ଷର ଯେଉଁ ରଥଯାତ୍ରାର ଟ୍ରେଣ୍ଡ, ତାକୁ ଆଉ ଭକ୍ତମାନେ ଖାଲି ରଥ ଦୌଡ଼ରେ ଟିକେ ହାତ ମାରନ୍ତି, ସେଠି ଗୋଟେ ଯେଉଁ ବ୍ୟାରିକେଟ୍ କରିକି ପ୍ରତିବର୍ଷ ଦେଖାଯାଏ, ପୋଲିସ ବନ୍ଧୁମାନେ ହିଁ ସେ ଦୌଡ଼ିକି ଧରିକି ଟାଣି ନେଉଥାନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ, ଏବଂ ଲୋକମାନେ ଜଷ୍ଟ ଟିକେ ଖାଲି ଏଠି ହାତ ମାରୁଥାନ୍ତି। ଲୋକମାନେ ଟାଣିବା 10%, 90% ସେଠି ପୋଲିସ ବିଭାଗର ଆମେ ଦେଖିଛୁ, ଯେଉଁଟାକି ଆପଣମାନେ ଟିଭି ମାଧ୍ୟମରେ ଆମକୁ ଦେଖାଇଛନ୍ତି, ସେଟା ବଡ଼ କଥା ନୁହେଁ। ତେଣୁକରି ଏଠି ଯେଉଁ ଆମର 1200-1400 କର୍ମଚାରୀ ଆଉ ଆମର ସେବାୟତ ସମସ୍ତେ ମିଶିକି, ରୂପକାର ସମସ୍ତେ ମିଶି, ସେ ଯେଉଁ 1500 ଥିଲେ ସେମାନେ ସଫିସିଏଣ୍ଟ ଥିଲେ ରଥକୁ ଟାଣିକିରି ନେଇପାରିଥାନ୍ତେ। ଖାଲି ରଥକୁ ଟାଣିବା ପରେ ବାକି ରହିଲା 9 ଦିନର ସେଠି ନୀତିକାନ୍ତି, ଏବଂ ରଥ ଯେଉଁ ବାହୁଡ଼ା ହେବ, କିଛି ଏଥିରେ ଅଭାବ ନାହିଁ। ଆପଣ ପରା 2000 ଲୋକଙ୍କୁ ଟ୍ରେନ୍ରେ 3-3 ଦିନ ବସେଇକିରି ଆଣୁଛନ୍ତି, ସବୁ ଲୋକ ଆଣିକି ଓଡ଼ିଶାରେ ପୁରଉଛନ୍ତି, କରୋନାକୁ ବଢ଼େଇବା ପାଇଁ ଆପଣ ବଢ଼େଇଲେ, ତେଣୁକରି ଏଥିରେ ଅସୁବିଧା କେଉଁଠି ଥିଲା? ଇଏ ଗୋଟେ ଦିନ ସେଇଠି ଯେଉଁମାନଙ୍କର କରୋନା ଫ୍ରି ଲୋକ ଆପଣ ଟେଷ୍ଟ କରିକି ରଖିଛନ୍ତି, ଯେଉଁମାନଙ୍କର ନେଗେଟିଭ୍ ଆସିଛି 800 ଲୋକ, ସେମାନେ ଏଥିରେ ଟାଣିଥାନ୍ତି। ଏବଂ ଆପଣଙ୍କୁ ବି ତା'ର ସାମ୍ପୁଲ, ତା'ର ସଂଯମତା ସହ ପୁରୀବାସୀ ଦେଖାଇଦେଲେ ଯେ ସ୍ନାନ ପୂର୍ଣ୍ଣିମାରେ। ଏବଂ ଆଉ ଗୋଟିଏ କଥା, ରଥଯାତ୍ରାରେ ବନ୍ଦ ହେଲେ ଅସୁବିଧାଟା କେଉଁଠି? ଇଏ ରଥାରୂଢ଼ ଯେତେବେଳେ ଜଗନ୍ନାଥ ହୁଅନ୍ତି, ସେତେବେଳେ ଯେଉଁମାନେ ମନ୍ଦିର ଭିତରେ ପଶିପାରିନଥାନ୍ତି, ଯେଉଁ ଜାତିର ବ୍ୟକ୍ତି ବା ବିଶ୍ୱର ବହୁତ, ସେମାନଙ୍କୁ ଜଗନ୍ନାଥ ରଥରୁ ଠାଙ୍କି ଟିକେ ଦେଖନ୍ତି, ଏବଂ ସେମାନେ ମଧ୍ୟ ଜଗନ୍ନାଥଙ୍କୁ ଦେଖନ୍ତି, ଆ ଭିତରେ କେତେ ପାପ କଟିଯାଏ। ଏବଂ ଖାଲି ସେତିକି ନୁହେଁ, କିଛି ପାର୍ଶ୍ୱ ଦେବାଦେବୀ, କିଛି ଅତୃପ୍ତ ଆତ୍ମା, ଇଏ ବି ଘୁରି ବୁଲୁଥାନ୍ତି, ଯେଉଁମାନେ ନକାରାତ୍ମକ ଇଏ ସୃଷ୍ଟି କରନ୍ତି। ଯେତେବେଳେ ସୁନାବେଶ ଦିନ ଯେତେବେଳେ ଅଧରପଡ଼ା ଭଙ୍ଗା ଯାଏ, ସେମାନେ ତାକୁ ପାଇକି ଟିକେ
କେତେ ଅପେକ୍ଷା କରିଥାନ୍ତି ବର୍ଷରେ ଯେ ଆମେ ଆଜି ମୁଖ୍ୟ ହୋଇଯିବୁ ଏ ଅଧରପଣା ଟିକେ ପାଇକି ସେ ଅଧରପଣା ଇଏ ହୁଏ ଭଙ୍ଗାଯାଏ ଏବଂ ଯେଉଁ ଦେବାଦେବୀ ପ୍ରାସ ଦେବାଦେବୀ ଏବଂ ଯେଉଁ ଅତ୍ୟୁକ୍ତ ଆତ୍ମା ଚଣ୍ଡୀ ଚାମୁଣ୍ଡି ଯେଉଁମାନେ ଥାଆନ୍ତି ସେ ଅଧରପଣା ଯାଇ ସେଠୁ ମୁଖ୍ୟ ପାଇଯାଆନ୍ତି ତାକୁ ଯଦି ତୁମେ ବନ୍ଦ କରିବ ତାହେଲେ ଇଏ ତ ଏକ ବିପଦ ଘନେଇ ଆସୁଛି ବୋଲି ଆମେ କହିବା ଯେ ଜଗନ୍ନାଥ ପ୍ରେମୀଙ୍କ ଇଏରେ ଏବଂ ବିଶ୍ୱ ପାଇଁ ଏ ଉତ୍କଳ ପ୍ରାନ୍ତ ପାଇଁ ଏ ସରକାର ପାଇଁ ଏକ ବିପଦ ନିଶ୍ଚୟ ପକ୍ଷରେ ଦେଖିବେ ଏ ସରକାର ବେଶୀ ଦିନର ନୁହେଁ ବୋଲି ଲାଗୁଛି ଇଏ ସୂକ୍ଷ୍ମରେ ଜଗନ୍ନାଥ କ୍ରିୟା କଲେଣି ଯେତେବେଳେ ବିନାଶ କାଳେ ଇଏ ବିପରୀତ ବୁଦ୍ଧି ଭାବରେ ସରକାର ଗତି କରୁଛନ୍ତି କେମିତି ବୁଝିଲେ ଯଦି ଜଣେ ଓଡ଼ିଆ ପ୍ରଶାସକ ଓଡ଼ିଶାର ପ୍ରଶାସକ ଓଡ଼ିଶାର ଗବେଷକମାନଙ୍କୁ ନେଇକି ବହୁତ ଉଦାହରଣ ଅଛି ପ୍ରଶାସକ ଯେଉଁମାନେ ବାହାରୁ ଓଡ଼ିଶା କ୍ୟାଡ଼ରରେ ଅଛନ୍ତି ଯେଉଁମାନେ ବି ସେମାନେ ବେଳେବେଳେ ଭଲ କାମ ବି କରିଛନ୍ତି ତାର ନଜିର ଅଛି ଏଠି ପିଓରଲି ଯଦି ସରକାର ଚାହିଁବେ ଆଜି ଶୋଇକି ଟିକିଏ ଭାବିନେବେ କାଲି ପୁଣି କ୍ୟାବିନେଟ୍ ବସେଇକି ଅଧ୍ୟାଦେଶ ଆଣିବେ ବୋଲି ସରକାରଙ୍କ ହାତର କଥା କିନ୍ତୁ ସରକାର କେଉଁଠି ଇଏ ଧର୍ମ ଜାତି ଇଏ ଭଗବତ ପ୍ରୀତି ଏ ଜଗନ୍ନାଥ ସଂସ୍କୃତିର ବ୍ୟକ୍ତିତ୍ୱ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ତାଙ୍କ ସାଙ୍ଗରେ ମୁଁ ଶୁଣିଥିଲି ଜଗନ୍ନାଥ କାଳେ ପୁରୀ ରଥଯାତ୍ରାକୁ ଗଲାବେଳେ ନବୀନ ବାବୁ ଏମିତି ସବୁ ଫଟୋକୁ ହାତ ଦେଖେଇ ଦେଖେଇ ଯାଆନ୍ତି ଏବଂ ଦିନେ ସେ ତାଙ୍କ ପ୍ରଶାସକଙ୍କୁ କହିଲେ ଯେ ଆମେ ପୁରୀ ପାଇଁ କିଛି କରିବା ଯାହାଫଳରେ ସେ ପ୍ରଶାସକ ସାଙ୍ଗେ ସାଙ୍ଗେ ବ୍ଲୁ ପ୍ରିଣ୍ଟ ତିଆରି କଲେ ଏବଂ ପୁରୀକି ଭାଙ୍ଗି ଭୁଙ୍ଗି ଦେଇକରି ଗୋଟେ ଭଲ ଭୋଗ୍ୟ ଜାଗା ଭଳିଆ କରିଦେଲେ ଯେଉଁଠି ଯୋଗର କ୍ଷେତ୍ର ଥିଲା ତାକୁ ଭୋଗର କ୍ଷେତ୍ରରେ ପରିଣତ କଲେ ଠିକ୍ ଅଛି ସେ ତ ଏକ ଅଲଗା ପ୍ରସଙ୍ଗ ଆଜି ସେ କ'ଣ କଲେ ନା ଓଡ଼ିଶା ପ୍ରତିଙ୍କ ଚକ୍ରାନ୍ତ କରିକି ଏଇଆ କରିଦେଲେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ମଧ୍ୟ ଏକ ରାସ୍ତା ତିଆରି କରିଦେଲେ ବାରମ୍ବାର କୁହାଯାଉଛି ମୁଁ ଯଦି ମୁଁ ଗୋଟେ ଆଡ଼ଭୋକେଟ୍ ମୋ ଗୋଟେ ଘଟଣାରେ ମୁଁ ଦେବି ମୋ ଆଡ଼ଭୋକେଟ୍କୁ ମୁଁ ବ୍ରିଫ୍ କରିବି ମୁଁ କେତେ ପ୍ରସ୍ତୁତ ମୋରି କଥାକୁ ନେଇକି ଆଡ଼ଭୋକେଟ୍ ତାର ଓକିଲାତି ଢଙ୍ଗରେ ସେ ତାର ସୁପ୍ରିମକୋର୍ଟ ଆଗରେ ଉପସ୍ଥାପନ କରିବ କିନ୍ତୁ ସେ ହେଲାନି ଯାହାଫଳରେ ଆଜି ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟକୁ ଚୋଟ ଲାଗିଛି କିନ୍ତୁ ସମସ୍ତଙ୍କର ଏ ସମ୍ବିଧାନ ପ୍ରତି ଏ ସୁପ୍ରିମକୋର୍ଟ ପ୍ରତି ଆସ୍ଥା ଅଛି ଆମର ବି ମଧ୍ୟ ଆସ୍ଥା ଅଛି ଆମେ ସୁପ୍ରିମକୋର୍ଟ ଜଜମେଣ୍ଟକୁ ମାନୁଛୁ କିନ୍ତୁ ତାର ବିକଳ୍ପ ରାସ୍ତା ବାହାର କରି ଆର ବିଧି ବ୍ୟବସ୍ଥା ଭିତରେ ଆର କେମିତି ବିଧି ରକ୍ଷା ହୋଇପାରିବ ରଥଯାତ୍ରାର ତାର ରାସ୍ତା ବି ବର୍ତ୍ତମାନ ନିଶ୍ଚୟ ବାହାର କରିବାର ଆବଶ୍ୟକତା ଅଛି ଯଦି ରଥଯାତ୍ରାର ବିଧି ରକ୍ଷା ନ ହୋଇପାରିବ ତାହେଲେ ଇଏ ଉତ୍କଳ ପ୍ରାନ୍ତ ପାଇଁ ଘୋର ବିପଦ ବୋଲି ଗ୍ରହଣ କରାଯିବ।